ଜୟ ଜଗନ୍ନାଥ, ରାଧେ ରାଧେ। ଆଗକୁ ଆସୁଛି ମହାଶିବରାତ୍ରି। ଏମିତି ଯୋଉ ଭିଡ଼ିଓଟା ମୁଁ ଆପଣଙ୍କୁ ବନଉଛି, ଆପଣଙ୍କୁ କୋଉଠି ବି ଶୁଣି ନଥିବେ ଏତେ ସୁନ୍ଦର ପ୍ରତିକାର। କାହିଁକି ନା ଆପଣ ଯୋଉ ରୁଦ୍ରାଭିଷେକ କରିବା ପାଇଁକା ଯେକୌଣସି ଆଷ୍ଟ୍ରୋଲୋଜର ପାଖକୁ ଯାଉଛନ୍ତି, ଜ୍ୟୋତିର୍ବିଦଙ୍କ ପାଖକୁ ଯାଉଛନ୍ତି, ରୁଦ୍ରାଭିଷେକ କରିବାକୁ ଜଣେ ସକ୍ଷମ ନୁହଁ। ଏଇ ରୁଦ୍ରାଭିଷେକ ଆମର ମହାଶିବରାତ୍ରିରେ କେମିତି ଆମେ ପୁରା ବହୁତ ସ୍ୱଳ୍ପ ଖର୍ଚ୍ଚରେ ଆମେ ନିଜେ ଘରେ କରିପାରିବା ନା। କାହିଁକି ନା ଯଦି ଏଇ ଶିବରାତ୍ରି ଦିନ ଯଦି ଏଇ ଅଭିଷେକଟା ଘରେ କରୁଛନ୍ତି, ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ରୁଦ୍ରାଭିଷେକର ଫଳ ନିଶ୍ଚିତ ମିଳିବ। ନା କେମିତି ନା ଆମେ ଘରେ ଗୋଟେ ଥାଳି, ଯେମିତି ବି ଥାଳି ହଉ, ପିତ୍ତଳ ଥାଳି ହଉ, ଷ୍ଟିଲ୍ ଥାଳି ହଉ, ଯାହା ବି ହଉ, ଶିବ ତ କୋପେ ବର ନା, ଦେଇଦେବେ ମାନେ ସମସ୍ତଙ୍କୁ ହିଁ ଦେବେ। ସେମିତି ଷ୍ଟିଲ୍, ଲୁହା, ପିତ୍ତଳ ସେମିତି କିଛି ମ୍ୟାଟର ନାହିଁ। ଆପଣ କ'ଣ କରିବେ? ଅଟାରେ ଗୋଟେ ଶିବଲିଙ୍ଗ ତିଆରି କରନ୍ତୁ। ଶିବଲିଙ୍ଗ ତିଆରି କରି ସେ ଥାଳି ମଝିରେ ରଖି ଅଭିଷେକ କେମିତି କରିବେ ନା ପ୍ରଥମେ ଜଳରେ ଅଭିଷେକ କରିବେ, ତାପରେ କ୍ଷୀରରେ ଅଭିଷେକ କରିବେ, ତାପରେ କିଛି ମିଶ୍ରି ଗୁଣ୍ଡ ତା ଦେହରେ ଅଭିଷେକ କରିବେ, ଗୁଆ ଘିଅ ତା ଦେହରେ ବି ଅଭିଷେକ କରିବେ, କଳା ରାଶି, ଏମିତି ଶମୀପତ୍ର, ବେଲପତ୍ର, ଦୁଦୁରା ଫୁଲ, ଅରଖ ଫୁଲ ଦେଇକି ଏମିତି ଘରଟା ସେଦିନ ପରିପୂର୍ଣ୍ଣ ଘର ମଝିକୁ ନେଇ ଆସନ୍ତୁ। ଘରରେ ସମସ୍ତ ସଦସ୍ୟ ଚାରିପଟେ ବସନ୍ତୁ। ରୁଦ୍ରାଭିଷେକ ଯେମିତି କରାଯାଏ, ଶିବ ପଞ୍ଚାକ୍ଷରୀ ମନ୍ତ୍ର ଓମ୍ ନମ ଶିବାୟ ହଉ, ଓମ୍ ତ୍ରୟମ୍ବକମ ଯଜାମହେ ହଉ, ଆପଣ ସମସ୍ତେ ପରିବାର ଜଳ ଚଢ଼ାନ୍ତୁ ତା ଦେହରେ। ତା ସହିତ ସେଇ ଶିବଲିଙ୍ଗ ପାଖରେ ଗୋଟେ ବେଲ ଗଛ, ଯୋଉମାନେ ବେଲ ଗଛ ପୂଜା କରୁଛନ୍ତି କୁଣ୍ଡରେ, ତାକୁ ଆଣି ରଖିପାରନ୍ତି, କିମ୍ବା ସେଦିନ ନୂତନ କରି ବେଲ ଗଛଟେ ଗୋଟେ ଲଗେଇ ପୂଜା କରିବେ, ବର୍ଷ ସାରା ରଖିବେ। ତା ପାଖରେ ଗୋମାତା। କାହିଁକି ଗୋମାତା କଥା ମୁଁ କହିଲି? ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ବାସ କରନ୍ତି। ସ୍ୱୟଂ ଶିବ ନା ସିଏ। ଗୋମାତାଙ୍କୁ ବି ଅଭିଷେକ କରନ୍ତୁ। ବେଲ ଗଛକୁ ସେଦିନ ପୂଜନ କରି ତାକୁ ଘରର ଐଶାନ୍ୟ କୋଣରେ ଲଗାନ୍ତୁ। ଦେଖିବେ ଆପଣ ରୁଦ୍ରାଭିଷେକରେ ଯୋଉ ଫଳ, ଏଇ ଯୋଉ ମହାଶିବରାତ୍ରିରେ, କାରଣ ମନ୍ଦିରରେ ତ ଏଇଟା ସକ୍ଷମ ହେଇପାରିବନି, କରିବା କଷ୍ଟକର ହେଇଯିବ ନା, ମନ୍ଦିର ଭିଡ଼ ରହୁଛି। ଘରେ ସେଥିପାଇଁ କରନ୍ତୁ। ଅଟାର ଶିବଲିଙ୍ଗ କରି ତା ଦେହରେ ଅଭିଷେକ କରନ୍ତୁ, 108 ବେଲପତ୍ର ଚଢ଼ାନ୍ତୁ, କଳା ରାଶି ଚଢ଼ାନ୍ତୁ, ଘରେ ଯାହା ବି ଆପଣଙ୍କର ଭୋଗ ମନରୁ ଆସୁଛି ଯାହା ଭୋଗ ଲଗାନ୍ତୁ। ରୁଦ୍ରାଭିଷେକର ଫଳ ନିଶ୍ଚିତ ମିଳିବ, କାରଣ ଏଇସବୁ ପ୍ରତିକାର କେହି ବି କହିନଥିବେ। ଏଇଟା ଗୋଟେ ଭିନ୍ନ ପ୍ରତିକାର। ପ୍ରତିକାର କରନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶିବ ଶମ୍ଭୁ।